କାହା ସ୍ୱାର୍ଥରେ ନବନିର୍ମାଣ କୃଷକ ସଂଗଠନର 21 ତାରିଖରେ ଓଡ଼ିଶା ବନ୍ଦ ଡାକରା। ମାଟ୍ରିକ ପରୀକ୍ଷା 22 ତାରିଖରେ ଥିବା ଜାଣିବା ପରେ ବି ଆନ୍ଦୋଳନରୁ ନଓହରିବା ପଛରେ କ'ଣ ସ୍ୱାର୍ଥ ରହିଛି? ଦାବି ନାଁରେ ନବନିର୍ମାଣ କୃଷକ ସଂଗଠନ ହଜାର ହଜାର ପିଲାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲିବାକୁ ଯାଉଛି କି? ବନ୍ଦକୁ ବିରୋଧୀ କଂଗ୍ରେସ ଓ ବିଜେପି ପୂର୍ଣ୍ଣ ସମର୍ଥନ ଦେଉଛନ୍ତି। ଏଭଳି ଆନ୍ଦୋଳନକୁ ନେଇ ବିଜେଡି ଉଠାଇଛି ପ୍ରଶ୍ନ। ସରକାରଙ୍କ ଅନୁରୋଧକୁ ବେଖାତିର ଚାଷୀ ଗୋଟେ ସ୍ୱତନ୍ତ୍ର ଭାବରେ ମତ ପ୍ରକାଶ କରିପାରିବ ସେଇଥିପାଇଁ ପଲ୍ଟା କରା ଦେଇଛୁ। ବାଜିରେ ଲାଗିଲା ହଜାର ହଜାର ମାଟ୍ରିକ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ। କାହା ସ୍ୱାର୍ଥରେ ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ? କୃଷକଙ୍କ ମଙ୍ଗଳ ପାଇଁ ନା ପିଲାଙ୍କ ଭବିଷ୍ୟତ ବିଗାଡ଼ିବା ପାଇଁ? ଏ ନେଇ ଏବେ ସବୁ ମହଲରେ ପ୍ରଶ୍ନ ଉଠିଲାଣି। କାରଣ 22 ତାରିଖରୁ ମାଟ୍ରିକ ପରୀକ୍ଷା ନେଇ ବହୁ ପୂର୍ବରୁ ସମୟ ନିର୍ଘଣ୍ଟ ସରିଛି, ହେଲେ ନବନିର୍ମାଣ କୃଷକ ସଂଗଠନ ମାଟ୍ରିକ ପରୀକ୍ଷାର ଠିକ୍ ପୂର୍ବ ଦିନ ଅର୍ଥାତ୍ 21 ତାରିଖରେ ବନ୍ଦ ଡାକରା ଦେଇଛି। ସେହିଦିନ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର, ଉତ୍ତର ଖାତା ଆଦି ହବ୍ରେ ପହଞ୍ଚିବାର ଅଛି, ଯେଉଁଥିରେ ବାଧା ଉପୁଜିବା ନିଶ୍ଚିତ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା ଚିନ୍ତା ନକରି ଏପରି ବନ୍ଦ ଡାକରାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗଣତନ୍ତ୍ର କଣ୍ଠରୋଧ କରାଯାଉଛି, ଚାଷୀକୁ ଅଟକେଇ ଦିଆଯାଉଛି, ଆରେଷ୍ଟ କରାଯାଉଛି, ସେଇଥିପାଇଁ ଆମେ ନିଷ୍ପତ୍ତି ନେଇଛୁ। ଇଏ ଗଣତନ୍ତ୍ରର କଣ୍ଠରୋଧ ବିରୁଦ୍ଧରେ, ଚାଷୀ ବଞ୍ଚା ଗଣତନ୍ତ୍ର ବଞ୍ଚା, ଏହି କଥାକୁ ନେଇ ଧାରା 19 ତାର ମୌଳିକ ଅଧିକାର, ରାଇଟ୍ ଟୁ ସ୍ପିଚ୍, ରାଇଟ୍ ଟୁ ଫ୍ରିଡମ୍ କେମିତି ବଞ୍ଚିପାରିବ ଏବଂ ଚାଷୀ ଗୋଟେ ସ୍ୱତନ୍ତ୍ର ଭାବରେ ମତ ପ୍ରକାଶ କରିପାରିବ, ସେଇଥିପାଇଁ ଆମେ କଲ୍ ଡାକରା ଦେଇଛୁ। ନବନିର୍ମାଣ କୃଷକ ସଂଗଠନର ବନ୍ଦ ଡାକରାକୁ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ କୁହାଯାଉଥିବା କଂଗ୍ରେସ ଓ ବିଜେପି ସମର୍ଥନ ଦେଉଛି। ନବନିର୍ମାଣ କୃଷକ ସଂଗଠନ ନିଜ ଜିଦ୍ରେ ଅଟଳ ଥିବାବେଳେ ସରକାର ବି ଆଲୋଚନା ପାଇଁ ଏଯାବତ୍ ଡାକି ନାହାନ୍ତି, କେବଳ ଆନ୍ଦୋଳନରୁ ଓହରିବାକୁ ଅନୁରୋଧ କରି ବସିପଡ଼ିଛନ୍ତି। ଚାଷୀଙ୍କ ବିକାଶ ପାଇଁ କାଳିଆ ଯୋଜନା କରାଯାଇଛି, ଯାହା ସାରା ଦେଶରେ ଉଦାହରଣ ପାଲଟିଛି। ବିରୋଧୀଙ୍କ ପାଖରେ କିଛି ପ୍ରସଙ୍ଗ ନଥିବାରୁ ଏହାକୁ ପ୍ରସଙ୍ଗ କରି ଏ ସମୟରେ ବନ୍ଦକୁ ସମର୍ଥନ ଦେବା ଠିକ୍ ନୁହେଁ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ନବନିର୍ମାଣ କାର୍ଯ୍ୟକ୍ରମକୁ ଆମେ ସପୋର୍ଟ କରୁ, କିନ୍ତୁ ମୋର ତାକୁ ଅନୁରୋଧ, ଯେହେତୁ ପିଲାମାନଙ୍କର ପରୀକ୍ଷା ଅଛି, ପରୀକ୍ଷାର୍ଥୀ ସ୍ୱାସ୍ଥ୍ୟଗତ କାରଣରୁ କିଏ ମୁଭମେଣ୍ଟ କରୁଥିବ କିମ୍ବା ଅନ୍ୟ ଯେଉଁ ଥିବ ତାକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବା କଥା। ଦେଖନ୍ତୁ, ଆମେ ନୈତିକ ସମର୍ଥନ ଦେଇଛୁ। ଚାଷୀ କୂଳ ଓଡ଼ିଶାରେ କୋଭଳି ଭାବରେ ଅବହେଳିତ, ଏଇଟା ସ୍ପଷ୍ଟରେ ସମସ୍ତେ ଜାଣନ୍ତି। ଠିକ୍ MSP ନ ମିଳିବା, ବୋନସ୍ ନ ମିଳିବା, ସବୁ କଥାକୁ ଆମେ ଉଠେଇଛୁ। ଆମେ ଆଜି ବି ଚାଷୀ ଭାଇମାନଙ୍କ ସହିତ ରହିଛୁ, ଆଉ ଚାଷୀ କୂଳ ଆମେ, ଆମର ବିଶ୍ୱାସ ଯେ ଚାଷୀ କୂଳଙ୍କୁ ନ୍ୟାୟ ମିଳିବା ଉଚିତ। ନିର୍ବାଚନକୁ ଆଖି ଆଗରେ ରଖିକିନା ପାଖରେ ବିଭିନ୍ନ ରାଜନୈତିକ ଦଳ ଏଭଳି ଏକ ସଂଗଠନ ଯେ ଦାବି ରଖିଛି ପେନ୍ସନ୍ କଥା, ଅନ୍ୟାନ୍ୟ କଥା, ଏବଂ ସେଇଥିରେ ସାମିଲ କରି ସାରା ବନ୍ଦ ଡାକରା ଭଳି ଏକ ଡାକରାକୁ ଯିବା ଆହ୍ୱାନ କରିବା ଉଚିତ ବୋଲି ମୁଁ ଭାବୁନାହିଁ। ମାଟ୍ରିକ ପରୀକ୍ଷା ପୂର୍ବ ଦିନ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥାଏ, ପ୍ରଶ୍ନପତ୍ରଠାରୁ ଆରମ୍ଭ କରି ଉତ୍ତର ଖାତା ପର୍ଯ୍ୟନ୍ତ, ତେଣୁ ଏହି ସମୟରେ ବନ୍ଦ ଡାକରା ପିଲାଙ୍କ ଉପରେ ମାନସିକ ପ୍ରଭାବ ପକାଇବା ସହ ମାଟ୍ରିକ ପରୀକ୍ଷା ପ୍ରସ୍ତୁତିରେ ବିଭ୍ରାଟ ଘଟିବ। ତେଣୁ ବନ୍ଦ ଡାକରା ଦେଇଥିବା ସଂଗଠନ ଏହା ଉପରେ ପୁଣି ଥରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।